ବିଡ଼ାନାସୀ କୁମ୍ଭାର ସାହିର ଲକ୍ଷ୍ମୀନଗର ଲେନ୍ 3ରେ ରୁହନ୍ତି ସାଇନୀ ମିଶ୍ର। ସାଇନୀ ଏଠାରେ ଆରମ୍ଭ କରିଛନ୍ତି ଶୁଶ୍ରୂଷା ନାମରେ ଏକ ପଶୁ ଓ ପକ୍ଷୀ କଲ୍ୟାଣ ସଂଗଠନ। 2018ରୁ ଏହି ସଂଗଠନ ସ୍ୱରହୀନ ପଶୁପକ୍ଷୀଙ୍କ ସ୍ୱର ହେବାର ମିଶନ ନେଇ କାମ କରୁଛି। ସାଇନୀ ଏହାର ପ୍ରତିଷ୍ଠାତା ହୋଇଥିଲା ବେଳେ ତାଙ୍କ ପିତା ସର୍ବେଶ୍ୱର ମିଶ୍ର ଜଣେ ସଭ୍ୟ ଭାବେ ବଢ଼ାଇ ଦେଇଛନ୍ତି ସହଯୋଗର ହାତ। ଅସହାୟ ପରିତ୍ୟକ୍ତ ଓ ବୁଲା ପଶୁପକ୍ଷୀଙ୍କ ଜରୁରୀ ଚିକିତ୍ସା ପାଇଁ ଶୁଶ୍ରୂଷା ପକ୍ଷରୁ ନିର୍ମାଣ କରାଯାଇଛି ଏକ ଆଶ୍ରୟ ଗୃହ। ସାଇନୀଙ୍କ ମାମା ମଞ୍ଜୁଲତା ମିଶ୍ର କହନ୍ତି, ପଶୁପକ୍ଷୀଙ୍କ ପାଇଁ ଝିଅ ଚାକିରି ଛାଡ଼ି ଆସିଛି, ଶୁଣି ଦୁଃଖ ଲାଗିଥିଲା, କିନ୍ତୁ ପରେ ତାର ଏଭଳି ସେବା ମୋ ଆଖିରେ ଆଣିଦେଇଛି ଖୁସିର ଅଶ୍ରୁ। ବାପା ସର୍ବେଶ୍ୱର କହନ୍ତି, ଝିଅର ନିଃସ୍ୱାର୍ଥପର ସେବା ମୋତେ ଦେଇଛି ପ୍ରେରଣା। ମୁଁ ତ ପ୍ରଥମେ ତ ଟିକେ ଦୁଃଖ କଲି, ଚାକିରି ଛାଡ଼ି ଆସିଲା, ତାପରେ ବହୁତ ଖୁସି ହେଲି ଯେମିତି ଏସବୁ କାମ ଦେଖିଲି। ମୁଁ ନିଜେ ବି ତା ସାଙ୍ଗରେ ଯାଏ ଥରେ, ତାକୁ ସିଏ ଯେତେବେଳେ ସବୁ ସେବାସେବି କରେ ଟିକେ, ମୋତେ ବହୁତ ଖୁସି ଲାଗେ। ବହୁତ ମାନେ ଖୁସିରେ ବହୁତ ମୁଁ କାନ୍ଦି ପକାଏ ଥରେ। ମୁଁ ଯେତେ ମାନେ ମାନେ ସେ ଯେଉଁ କୁକୁରମାନଙ୍କୁ ପୋକ ଫୋକ ହେଇଥାଏ ସବୁ ଝାଡ଼େ, ସବୁ ମେଡ଼ିସିନ୍ ଫେଡ଼ିସିନ୍ ଲଗାଏ, ଆଉ ବିଲେଇମାନଙ୍କୁ ଖାଇବାକୁ ଦିଏ। ବହୁତ ମାନେ ରାସ୍ତା କଡ଼ରୁ ଗୋଟେକି ଆଣି ମୋତେ ବହୁତ ଭଲ ବି ଲାଗେ ଦେଖିକିରି। ମଣିଷ ଜନ୍ମରେ ଯଦି ଆମେ ପାଇଛେ ସେବା ଦେଇପାରିବା ଅନ୍ୟମାନଙ୍କୁ ଯିଏ କହିପାରୁନାହାନ୍ତି, ସେଇଟା ମୋତେ ବଡ଼ ଲାଗିଲା। ତେଣୁ ମୁଁ ତାକୁ ବି ସେଥିରେ ପ୍ରେରଣା ଦେଲି ଯେ ତୁ ଆସିକି ସେବା ଶୁଶ୍ରୂଷା କରେ। ସେଇ ମନୋବୃତ୍ତିକି ନେଇକି ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ ସେଇ କାମରେ ଆଗେଇ ଚାଲିଛି। ତେଣୁ ସେଇଥିପାଇଁ ମୁଁ ନିଜକୁ ଖୁସି ବି ଲାଗୁଛି, ଆଉ ସେ ସଂସ୍ଥାରେ ମୁଁ ମଧ୍ୟ ଜଡ଼ିତ ଅଛି। ଏବଂ ମୁଁ ମଧ୍ୟ ଗାଈ ଗୋରୁ କୁକୁର ଯେଉଁ ସମୟରେ ଆମେ ଫିଡ଼ିଂ ରାଲି କରୁ, ବିଭିନ୍ନ ଜାଗା ବୁଲିକି ଦେଉ, ସେମାନଙ୍କୁ ଖାଇବାକୁ ଦେଉ, ଏବଂ ମନ ଗୋଟେ ଭଲ ଭାବନା ସୃଷ୍ଟି ହୁଏ ଯେ ଭଗବାନ ଆମକୁ ଗୋଟେ ଜାଗାକୁ ପଠେଇଛନ୍ତି, ଆମେ କିଛି ସେବା କରିକି ଜୀବନକୁ ଉତ୍ସର୍ଗିତ କରିବା। କେଉଁଠି ପଶୁପକ୍ଷୀ ଆହତ ହୋଇଥିବାର ଶୁଣିଲେ ପହଞ୍ଚି ଯାଆନ୍ତି ସାଇନୀ, ତୁରନ୍ତ ଆରମ୍ଭ କରନ୍ତି ସେବା। କାହାକୁ ଇଞ୍ଜେକ୍ସନ୍ ଦେବା ସହିତ କାହାର କ୍ଷତରେ ମଲମ ଲଗାନ୍ତି ଓ କାହାର ବାନ୍ଧି ଦେଇଥାନ୍ତି ପଟି। ପଶୁପକ୍ଷୀମାନେ ସିନା କଥା କହିପାରନ୍ତିନି, ହେଲେ ବୁଝନ୍ତି ସାଇନୀଙ୍କ ସେମାନଙ୍କ ପ୍ରତି ଥିବା ମମତା। ଇଞ୍ଜେକ୍ସନ୍ ଦେଉଥିଲା ବେଳେ ବୁଝିଯାଇଥିବା ଶିଶୁଟି ପରି ନୀରବରେ ଶୋଇରହନ୍ତି। କେତେବେଳେ କେଉଁଠି ଖାଦ୍ୟ ଦିଆଯିବ ଓ କେତେବେଳେ କାହାକୁ ଚିକିତ୍ସା କରାଯିବ ସେ ସବୁ ମନେ ରଖି ନିଷ୍ଠାର ସହିତ ପାଳନ କରିଥାନ୍ତି ସାଇନୀ। ସାଇନୀ କୁହନ୍ତି, ବୋଧେ ଭଗବାନ ମୋ ଦ୍ୱାରା ଏ ନିରୀହ ଜୀବଜନ୍ତୁଙ୍କ ସେବା ଦେବାକୁ ଚାହୁଁଥିଲେ, ତେଣୁ ଚାକିରି ଛାଡ଼ି ଏଠାରେ ସେମାନଙ୍କ ଦାୟିତ୍ୱ ନେବାରେ ମିଳୁଛି ଖୁସି। ଆଗକୁ ଏକ ଆମ୍ବୁଲାନ୍ସ ଆଣି ଏଭଳି ସେବାକୁ ବ୍ୟାପକ କରିବି ବୋଲି ସେ କହିଛନ୍ତି। କୌଣସି କାରଣ ପାଇଁ ଭଗବାନ ଧରପୃଷ୍ଠକୁ କାହାକୁ ନା କାହାକୁ ପଠାଇଥାନ୍ତି। ମୋତେ ଭଗବାନ ଏମାନଙ୍କ ସେବା କରିବା ପାଇଁ ପଠାଇଥିଲେ ବୋଧେ, କାହିଁକିନା ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ବି ଏମାନଙ୍କ ସେବା କରୁଥିଲି, ଯେତେବେଳେ ପାଠ ପଢ଼ିନଥିଲି ଛୋଟଟେ ହେଇଥିଲି ସେତେବେଳେ ବି ସେବା କରୁଥିଲି। ତା ସହିତ ଯେତେବେଳେ ପଢ଼ାଉଥିଲି, ପଢ଼ା ଆରମ୍ଭ କଲି, ବଡ଼ କ୍ୱାଲିଫିକେସନ୍ ନେଲି, ପୋଷ୍ଟ ଗ୍ରାଜୁଏସନ୍ କଲି, ସେତେବେଳେ ବି ସେବା କଲି। ଆଗକୁ ଆମେ ଫ୍ୟୁଚର୍କୁ ଚାହୁଁଛୁ କି ଆମର ଗୋଟେ ଏବେ ପାଇଁକା ଗୋଟେ ଆନିମଲ୍ ଆମ୍ବୁଲାନ୍ସ ହେଉ, ଯେଉଁଟାକି 24/7 କାମ କରିବ, ଆଉ ଆନିମଲ୍ ଯେଉଁମାନେ ସ୍ତ୍ରୀମାନେ ହେଇଗଲେ କିମ୍ବା କାହାର ପୋଷା କୁକୁର ମଧ୍ୟ ହେଇଯାଉ, ସେମାନେ ବିନା ମୂଲ୍ୟରେ ଆନିମାଲ ହସ୍ପିଟାଲ ଯାଇ ପହଞ୍ଚି ପାରିବେ ଆଉ ଭଲରେ ଟ୍ରିଟମେଣ୍ଟ ହେଇକି ନିଜ ନିଜ ଜାଗାକୁ ଫେରି ପାରିବେ। ବୁଲା ପଶୁଙ୍କ ସହିତ ଭାବ ବନ୍ଧୁତ୍ୱର ଏହି କାହାଣୀ ସୃଷ୍ଟି କରିଛି ଅନନ୍ୟ ଏକ ଧାରା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।